ଶିବା ନାମକ ବାଳକ ମା ସହିତ କ୍ଷେତରୁ ବିକ୍ରୟ କରୁଥିଲେ। ସେ ଗଛମାନଙ୍କୁ ବିଶେଷ ଧ୍ୟାନ ଦେଇ ଗ୍ରାମରେ ଆମ ବିକ୍ରୟ ଅଗ୍ରସର କରୁଥିଲେ। କିନ୍ତୁ କେବେ କେବେ ଆମର ଅଭିଗମ ଅନୁଚିତ ଓ ଗଛ ଖରାପ ହେଉଥିଲେ। ଏକ ଦିନ ଶିବା ବଜାରକୁ ବିକ୍ରୟ କଲେ। ବ୍ୟାପାରୀ କହିଲେ, ଧନ୍ୟବାଦ ସାର୍, ବାଗିଚାରୁ ତାଜା ଆମ କିଣନ୍ତୁ। ଏହି ଆମଗୁଡ଼ିକ ଚାଲିଛି ଦୁର୍ବଳ। କୌଣସି ଖସଡ଼ା ବେପାରୀ ମଧ୍ୟ ନେଉନି। କିଣିବାକୁ ଭୁଲିଯା, ମଣିଷ ଖାଉନାହିଁ। ସାର୍, ଏକଟି ସ୍ଦ ନିଅନ୍ତୁ। ଏହା ବିଶେଷ ମିଠା। ଯଦି ଏହାମାନେ ଏତେ ଖରାପ ଦେଖାଯାଉଛନ୍ତି, ତେଣୁ କିଏ ଏହାମାନେକୁ କିଣିବେ କିମ୍ବା ଖାଇବେ? ଏହି ପ୍ରତିକ୍ରିୟା ଶୁଣିକି ଶିବା ଅତି ନିରାଶ ହେଲେ ଏବଂ ଆମ ସହିତ ଘରକୁ ଫେରିଗଲେ। ସେ ପ୍ରତିଦିନ ବଜାରକୁ ଆମ୍ବ ବିକ୍ରୟକୁ ଯାଆନ୍ତି। କେହି କିଣୁନଥିଲେ। ସମସ୍ତ ଆମ୍ବ ଖରାପ ହେଉଥିଲା ଏବଂ ସେ ଅଧିକ ନିରାଶ ହେଉଥିଲେ। ସେ ଋଣରେ ମୁମୁକୁ ହେଉଥିଲେ। ସେହିଥିରେ ସମାପ୍ତ ନଥିଲା। ସେଯାଠାରୁ ସେ ଧନ ଧାର କରିଥିଲେ। ଲୋକେ ସେଙ୍କର ଘରକୁ ଆସି ବଢ଼ାଇ ବସ୍ତୁଗୁଡ଼ିକୁ ନେବାକୁ ଆରମ୍ଭ କରିଥିଲେ। ଏକ ଋଣଦାତା ହେଲେ ଭୁବନ ଯେ ଏକ ବଡ଼ ଆମ୍ବ ବଣ। ସେଙ୍କର ଆମ୍ବଗୁଡ଼ିକୁ ସହରରେ ବେଶୀ ମୂଲ୍ୟରେ ବିକ୍ରୟ କରାଯାଉଥିଲା। ଭୁବନ ଲୋଭୀ ଓ ଲୋଭପାତ୍ର ଥିଲେ। ସେ କେହିର ଧନକୁ କଦାଚିତ୍ ମାଫ କରନଥିଲେ। ଭୁବନ ଶିବଙ୍କ ଘରକୁ ଆସିଲେ। ଶିବ, ତୁମର ଋଣ ବୃଦ୍ଧି ଶୁଣିଛି। କାହିଁକି ମୋ ପାଇଁ କାମ ନାହଁ? ଖାଦ୍ୟ ଆଶ୍ରୟ ଦେବି। ମୋ ଅଫର ଗ୍ରହଣ କରିବା ହେଉଛି ତୁମ ପାଇଁ ଏବେ ବାକିଥିବା ଏକମାତ୍ର କଥା। ସର, ମୁଁ ନିଜର ଯାତ୍ରା ପସନ୍ଦ କରେ। ଅଫର ପାଇଁ ଧନ୍ୟବାଦ, ବର୍ତ୍ତମାନ ଯାଉ। ଏହା ଶୁଣି ଭୁବନ ରାଗିଯାଇଥିଲା ଓ ସେ ଶିବଙ୍କୁ ଚିତ୍କାର କଲେ, ମୋ ମୁହଁରେ ଏହି ହାଣ୍ଡି ଭାବରେ ଲାଗୁଥିବା ଦାଢ଼ିକୁ ଦେଖ। ତୁମେ ତୁମର ସ୍ଥାନ ଜାଣି ରଖିବା ଉଚିତ। ମୁଁ ତୁମକୁ ସାହାଯ୍ୟ କରିବାରେ ଚେଷ୍ଟା କରୁଥିଲି, କିନ୍ତୁ ଠିକ୍ 2 ସପ୍ତାହରେ ମୋ ଋଣ ପୂରଣ କରିନହେଲେ ତୁମ ଘର ନେବି। ଦୟାର କୌଣସି ମାନ ମୂଲ୍ୟ ନାହିଁ। ମୁଁ ଯାଉଛି। ସେହି କଥା କହି ଭୁବନ ଚାଲିଗଲେ ଓ ଶିବ ଚିନ୍ତିତ ହୋଇ ବସିଥିଲେ ଏବଂ ପରେ ସେ ଦୟାଳୁ ଭାବେ ତାଙ୍କ ମାକୁ କହିଲେ, ମା, ମୁଁ ଭୁବନଙ୍କ ଋଣ ପ୍ରତିଫଳ କରିନଥିଲେ ଘର ବାଗିଚା ନେଇଯିବେ। ଏବେ ଗାଁରେ କୌଣସି ଲୋକ ମୋତେ ଟଙ୍କା ଧାର ଦେବାକୁ ପ୍ରସ୍ତୁତ ନାହିଁ। ମୁଁ କ'ଣ କରିବି? ଶିବଙ୍କ ଚିନ୍ତିତ ହେଉଥିବାକୁ ଦେଖି ତାଙ୍କର ମା ରାମା କହିଲେ, ପୁଅ, ଏଭଳି ଆଶା ନ ହାର। ତୁମେ ଭୁବନକୁ ଗୁରୁତ୍ତମ ଶିକ୍ଷା ଦେବା ଆବଶ୍ୟକ। ସେ ଅନେକ ଲୋକକୁ ଠକାଇ ସହରକୁ ଯିବାକୁ ଚେଷ୍ଟା କର। ସେଠାରେ ସମ୍ଭବ ଭଲ ହେବ। ରାମାଙ୍କ କଥା ଶିବଙ୍କୁ ନୂତନ ଆଶା ଦେଲା। ଆଗାମୀ ଦିନ ଶିବ ସହରକୁ ଯାଇଥିଲେ। ସେ ଦୋକାନଦାରଙ୍କୁ ଋଣ ପାଇଁ ପଚାରିଥିଲେ, କିନ୍ତୁ ସାହାଯ୍ୟ ମିଳିନଥିଲା, କାରଣ ସେମାନେ ସେଙ୍କୁ ଜାଣିନଥିଲେ। ସନ୍ଧ୍ୟାରେ ସେ ସମସ୍ତ ଆଶା ହରାଇଦେଲେ ଏବଂ ଜଙ୍ଗଲ ଦ୍ୱାରା ଘରକୁ ଫେରିବାକୁ ନିର୍ଣ୍ଣୟ କଲେ। ଚାଲିବା ସମୟରେ ସେ ଅସୁଥିବା ସାଧୁ ବାବାକୁ ଦେଖି ଶିବ ଯାଆନ୍ତି। ସେ ଚେଷ୍ଟା କରନ୍ତି। ସେ ସାଧୁକୁ ଜଗାଇବାକୁ ଚେଷ୍ଟା କରନ୍ତି, କିନ୍ତୁ କୌଣସି ଉପକାର ନାହିଁ। ସେମିତି ଶିବ ସାଧୁଙ୍କ ମୁହଁରେ ଆପଣାଇ ପାଣି ଛିଟାଇ ଦେଲେ। ସାଧୁ ବାବା ଉଠିଲେ। ସେ କିଛି ପାଣି ପିଇବା ପରେ ଭଲ ଅନୁଭବ କରନ୍ତି। ବାବା, ଆପଣ ବର୍ତ୍ତମାନ ଭଲ ଅନୁଭବ କରୁଛନ୍ତି କି? ହଁ, ମୋ ବୋନ୍।
ମୁଁ ବର୍ତ୍ତମାନ ଠିକ୍ ଅଛି। ଆପଣ ଏହି ବୃଦ୍ଧ ମଣିଷଙ୍କୁ ସାହାଯ୍ୟ କରନ୍ତୁ। ଆପଣ ସବୁବେଳେ ବର୍ଦ୍ଧିତ ହେକ। ମୋତେ କହନ୍ତୁ, ଆପଣଙ୍କୁ କ'ଣ ଆବଶ୍ୟକ? ବାବା, ମୋତେ କିଛି ଦରକାର ନାହିଁ। ଆପଣଙ୍କ ଆଶୀର୍ବାଦ ମୋର ଋଣ ମାଟିବ। ସାଧୁ ତାଙ୍କର ଥାଳି ଖୋଲିଲେ ଏବଂ ଗୋଟିଏ ବୀଜ ବାହାର କରି ଶିବଙ୍କୁ ଦେଇଲେ। ପୁଅ, ଏହି ବୀଜକୁ ତୁମର ବଗିଚାରେ ଲଗା। ଏହା ଲାଗୁଥିବା ସମୟରେ ତୁମେ ଚାହିଁଥିବା ଫଳର ନାମ କୁହ। ଏହି ଗଛ ସେହି ଫଳ ଉତ୍ପାଦନ କରିବ। ଗରିବୀ ଦୂର। ଶିବ ସିକ୍ତ ବସି ଏବଂ କହିଲେ, ଧନ୍ୟବାଦ ବାବା। ମୁଁ ବର୍ତ୍ତମାନ ତୁମକୁ ବିଦାୟ ନେଉଛି। ଶିବ ଘରକୁ ଫେରିଲେ ଓ ପରେ ପରବର୍ତ୍ତୀ ସକାଳେ ସେ ତାଙ୍କର ବାଗିଚାରେ ବୀଜ ପୋଡ଼ିଲେ। ବୀଜ ପୋଡ଼ିବା ସମୟରେ ସେ ଆମ ଗଛର ନାମ ନେଲେ ଓ 2 ଦିନ ପରେ ଉଦ୍ଭିଦ ହେଲା। ଶିବ ବଢୁଥିବାକୁ ଦେଖି ସୁଖୀ ହେଲେ। ସେ ଚିନ୍ତା କଲେ, ଏହା ଯାଦୁଇ ଗଛ ଲାଗୁଛି। ଚାଲ ଦେଖିବା, ଅପେକ୍ଷା କର। ଏହି ଭାବନା ସହିତ ଶିବ ଘରକୁ ଫେରିଲେ।